ବାଲେଶ୍ୱର ସଦରର ସ୍ୱାଧୀନ ପ୍ରାର୍ଥୀ ବିକ୍ରମ ପଣ୍ଡାଙ୍କ ସହିତ ସାମିଲ ହେଲେ ପୌରାଞ୍ଚଳ ଅନ୍ତର୍ଗତ 6 ନମ୍ବର ୱାର୍ଡର ବିଜୁ ଜନତା ଦଳର ବହୁ ନେତା ଓ କର୍ମୀ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ଭାବେ ଲଢୁଛନ୍ତି ଯୁବ ନେତା ବିକ୍ରମ ପଣ୍ଡା। ନିର୍ବାଚନକୁ ଆଉ ମାତ୍ର ସପ୍ତାହେ ବାକି ରହିଥିବା ବେଳେ ଶ୍ରୀ ପଣ୍ଡା ନିଜର ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ବାଲେଶ୍ୱର ସହରାଞ୍ଚଳ ସମେତ ପଞ୍ଚାୟତ ସ୍ତରରେ ଶ୍ରୀ ପଣ୍ଡାଙ୍କ ଜନାଧାର ବଢୁଥିବା ଲକ୍ଷ୍ୟ କରାଯାଇଛି। ଅନ୍ୟାନ୍ୟ ଦଳରୁ ବହୁ ନେତା ଓ କର୍ମୀ ଆସି ଶ୍ରୀ ପଣ୍ଡାଙ୍କ ସ୍ପଷ୍ଟ ଆଭିମୁଖ୍ୟ ପ୍ରତି ସମର୍ଥନ ଜଣାଇ ତାଙ୍କ ସହ ସାମିଲ ହେଉଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପୌରାଞ୍ଚଳର 6 ନମ୍ବର ୱାର୍ଡରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଶତାଧିକ ବରିଷ୍ଠ ନେତାଙ୍କ ସହ ଯୁବକମାନେ ସାମିଲ ହୋଇଥିଲେ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା ପାଇଁ ଜଣେ ସିପାହୀ ଭାବେ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ କାମ କରିବେ ବୋଲି ଶ୍ରୀ ପଣ୍ଡା ଏହି ଅବସରରେ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। कि बालेश्वर में परिवर्तन होने जा रहा है और परिवर्तन इतना प्रचंड परिवर्तन होगा, अब सब उसके गवाह बनेंगे। ये कसाब माला से जो अभी शुरू है कारवा, इतना बड़ा कारवा, ये बालेश्वर को हिला के रखेगा, बालेश्वर के अच्छे के लिए हिला के रखेगा। স্থানীয় অঞ্চলের সবির, কলিম, অর্জুন, আজাদ, শমশের, গোরা, গোলাম, নূর আলম, সুলতান, ইজো, পিরু, আবাস, ইরান, রাজু মামা, কাল্লা, মুর্তজা, রমজানি, আয়তা, কমাল, রোহিত, দিলাবর, পাজে, ডাক্তার, সরাজুল, জাফর, রেহমানি, রাবু এবং বহু যুবগোষ্ঠী সামিল হয়েছিল। কৌশি রাজনৈতিক দলর প্রার্থী পরিবর্তে বালেশ্বরর সর্বাঙ্গীন উন্নতি পাই তাঙ্কু সমর্থন জଣାଇବାକୁ শ্রী পণ্ডা সমস্তଙ୍କୁ নিবেদন କରିଛନ୍ତି।